ବିକାଶଠୁ ଦୂରରେ କାକତ ବନ୍ଧା ନାହିଁ ପକ୍କା ରାସ୍ତା କାଠଗଣ୍ଡି ପାଲଟିଛି ସାହା ଭରସା ରାସ୍ତା ଏମିତି ରାତିରେ କ'ଣ ଦିନରେ ବି ଯିବାକୁ ଡର ଲାଗିବ କାଠଗଣ୍ଡିରେ ପାଦ ଟିକିଏ ଏପଟ ସେପଟ ହେଲେ ପାଣିରେ ପଡ଼ିବା ସୁନିଶ୍ଚିତ ମାତ୍ର ଗମନାଗମନ ପାଇଁ ରାସ୍ତା ନଥିବାରୁ ଏହି ରାସ୍ତା ଦେଇ ଆତଜାତ କରୁଛନ୍ତି ପ୍ରାୟ 400 ପରିବାର ରାସ୍ତାଘାଟ ବଡ଼ ଅସୁବିଧା ହେଇକି ରହିଛି ଆମେ ଚାଉଳ ସରକାର ଦେଉଛି ଚାଉଳକୁ 4 ମାସକୁ ଥରେ ଦେଉଛି ଆଜ୍ଞା 4 ମାସକୁ ଥରେ ହେଲେ ଏଇ 4 ମାସ ଯାକରେ ଆମେ କିଛି ଖାଇକି ରହିବୁ ବନ୍ୟା ତ ଯେଉଁ ବନ୍ୟା ହେଇଛି ଗଲା ବର୍ଷର ବନ୍ୟା ଜମିଗଲା ବାଡ଼ଗଲା ସବୁଗଲା ଆଜ୍ଞା ବେଶୀ ଅସୁବିଧାରେ ଆମେ ପଡ଼ିଛୁ ପ୍ରାୟ 200-250 ବର୍ଷର ଜାଗା ମାତ୍ର ଏତେବେଳେ ଯାଇ ରାସ୍ତାଘାଟ ଟିକେ କୁଡ଼ି ନାହିଁ ଦେଖୁଛନ୍ତି ନା ନାହିଁ ସରକାର ଭୋଟ ପାଇଲେ ମୁଇଁ ବଡ଼ ବୋଲିକି ବୋଲେ ଭୋଟ ଏବେ ଲାଗବେ ଏଥର ଭୋଟ ପଳେଇଲା ନା ପାଖେଇ ଗଲାଣି ପଳେଇବେ ଏଥର ଭୋଟ ଦିଅ ବୋଲିକି ଧାଇଁ ଆଇବେ ଏ ବର୍ଷ ଭୋଟ ଦେବାର ନାହିଁ ବର୍ଜନ ହେବ ଏ ବର୍ଷ କଷ୍ଟ ପଡ଼ିକି ଛାଡ଼ି ଦେଇଛି ରାସ୍ତା ନାହିଁ କିଛି ନାହିଁ ଆମେ କ'ଣ କରିବୁ ଆଜ୍ଞା ସେଥିପାଇଁ ଆମେ ଛାଡ଼ି ଦେଇଛୁ ସ୍କୁଲ ସେଥିପାଇଁ ଆମକୁ ଏହେଉଛି ଗଜପତି ନୂଆଗଡ଼ ବ୍ଲକ ଉଦୟପୁର ପଞ୍ଚାୟତର କାକତ ବନ୍ଧା ଏହି କାଠ ପୋଲ ଉପରେ କାକତ ବନ୍ଧା ଦୁମୁକୁଲି ଅନୁସାହି ଖାରିସାହି ମାଣ୍ଡାଦାପଦା ମଣ୍ଡଳ ସାହିର ପାଖାପାଖି 400 ପରିବାର ନିର୍ଭର କରିଥାନ୍ତି ବର୍ଷ ତମାମ ଏହି ରାସ୍ତା ସାହା ଭରସା ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗାଁଗୁଡ଼ିକ ହୋଇଥିବା ବେଳେ ବର୍ଷା ଦିନେ ପାହାଡ଼ ଧସି ଆସେ ଏପରିକି ଗତବର୍ଷ ଲଗାତାର ବର୍ଷାରେ ପାହାଡ଼ ଧସି ଗାଁର ଅଧିକାଂଶ ଜମି ପୋତି ହୋଇଯାଇଛି ଫଳରେ ଲୋକେ ଚାଷ ମଧ୍ୟ କରିପାରୁନାହାନ୍ତି ମାତ୍ର ସରକାରୀ ସହାୟତା ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଆମେ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି ନଦୀ ପଡ଼ିଗଲେ ଆମେ ରହିଯାଉଛୁ ଆମକୁ ରାସ୍ତା ପାଇଁ ଆମେ ଏତେ ଲଢ଼ୁଛୁ ସିନା ଆମ କଥା କିଏ କରୁନାହାନ୍ତି ଆମକୁ ରାସ୍ତା ଦିଅନ୍ତୁ ସ୍କୁଲ ଆମ ଗାଁରେ 5ମ ଶ୍ରେଣୀ ଯାଇ ଅଛି ପିଲାମାନେ ମୋ ସାଇଜ୍ର ଝିଅମାନେ କେତେ ରହିଯାଉଛନ୍ତି ପାଠ ଛାଡ଼ିକି ଆମକୁ ଗାଁରେ 10ମ ଯାଇ କ୍ଲାସ୍ ଦିଅନ୍ତୁ ଆମର ପିଲାମାନେ ବି ବେଶୀ ମୂର୍ଖ ହେଇଯାଉଛନ୍ତି ଆମ ଗାଁରେ 5ମ ଶ୍ରେଣୀ ଯାଇ ଏକା ଅଛି ଆମକୁ ରାସ୍ତାଘାଟ କିଛି ମିଳୁନି ଆମେ ବହୁତ ଅସୁବିଧାରେ ଚଳୁଛୁ ଅସୁବିଧା ତ ଆଉ ଆମର ଗାଁରେ ତ ମେଡ଼ିକାଲ ଏହି ଅଞ୍ଚଳରେ ଆମର ମେଡ଼ିକାଲ ନାହିଁ ଆଉ ରାସ୍ତାଘାଟ ତ ଯିବା ଆଇବାର ଅସୁବିଧା ମେଡ଼ିକାଲ ନାହିଁ ସ୍କୁଲ ବଡ଼ ସ୍କୁଲ ନାହିଁ ଆମର ପିଲାମାନେ ପାଠ ମିଶା ପଢ଼ି ପାରୁନାହାନ୍ତି ଆମେ କି ବଡ଼ ସ୍କୁଲକୁ ଛାଡ଼ୁ ବୋଲେ ଆମର ପାଖରେ ଟଙ୍କା ନାହିଁ ଆମେ ଗରିବ ଅବସ୍ଥାରେ ଅଛୁ ଆମର ବିଲବାଡ଼ି ବନିଆ ହେଇଗଲା ଆମକୁ ସରକାର 5 ଟଙ୍କା ଗୋଟେ ଦେଲେ ନାହିଁ କି ଅନେଇଲେ ନାହିଁ ଚାଉଳ କେଜିଟି ଦେଲେ ନାହିଁ ତେଣୁକରି ବୋଲି ଏଇ ବର୍ଷଟା ଆମେ ଭୋଟ ଦେବୁ ନାହିଁ ଭୋଟ ବର୍ଜନ କରିବୁ କ'ଣ ଅସୁବିଧା ବୋଲି ସବୁ ଅସୁବିଧା ଆଜ୍ଞା ଛୋଟା ପୁଅକୁ ଧରିଛି ବୋହୁ ମରିଲା ଛୋଟା ପୁଅ ସହିତ ଆମେ କି କାମ କରି ଖାଇବୁ ମୁଇଁ ଗଲି ବୃଦ୍ଧ ବୁଢ଼ୀ ସରକାର ନବୀନ ସରକାର ବୋଇଲେ ଆମକୁ ନା ପଡ଼ୁଛି ଚାଉଳ ଗଣ୍ଡେ ଦେଲେ ମୁଠେ ଖାଉ ଜମି ଗଲା ବାଡ଼ ଗଲା କିସ ଖାଇବୁ ଦେଖ ଚାଷବାସ ନାହିଁ 5 ଟଙ୍କା ଗୋଟେ ଦେଲେ ନାହିଁ ଭତ୍ତା ମଧ୍ୟ ଦେଲେ ଯେ 500 ଟଙ୍କା ଆଜ୍ଞା ଦେଖ ଖାତାରେ ଛାଡ଼ି ଦେଲେ ଆମେ ମଲା ଲୋକ ଆମକୁ କୁଆଡ଼େ ମିଳିବେ 15 କିଲୋମିଟର ଦେଇକି ଆସୁଣି ଜାଣି 100 ଟଙ୍କା ବାନ୍ଧିବୁ 400 ଟଙ୍କା ଧରିକି ଆଇଲେ କେତେ ଦିନ ଖାଇବି ଆଜ୍ଞା ଜାଣୁନ ତମେ ଆମର ଦୁଃଖ ତମେ ଜାଣୁନ କି ଆମେ ଭୋଟ ମାଗିଲା ବେଳକୁ ଅଣ୍ଡାଳି କରିଲେ ବୁଢ଼ୀ ଲୋକ ବାଡ଼ି ଟୁକି ଟୁକି ଯିବୁ ନା କିଛି ବୋଲଛ ଦୁର୍ଗମରେ ବିକାଶ ବାଟବଣା ପ୍ରହସନ ପାଲଟିଛି ସରକାରଙ୍କ ସଡ଼କ ଯୋଜନା ଆଜି ବି ବିଚ୍ଛିନ୍ନାଞ୍ଚଳ ଭାବେ ବସବାସ କରୁଛନ୍ତି ଶହ ଶହ ଦୁର୍ଗମବାସୀ ଏହି ଚିତ୍ର ଏହାର ସ୍ପଷ୍ଟ ପ୍ରମାଣ ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ